ନମସ୍କାର ବନ୍ଧୁଗଣ। ଭଗବାନ ପୁଣି ଗୀତାରେ ଅର୍ଜୁନକୁ ବୁଝାଇଛନ୍ତି ଯେ ଅର୍ଜୁନ, ମୁଁ ଚାରି ଜାତି ସୃଷ୍ଟି କରିନି, ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଯେଉଁମାନଙ୍କ ଚରିତ୍ର ଅତି ଉଚ୍ଚ, ଯେଉଁମାନେ ନୀତିବାନ, ଯେଉଁମାନେ ଗୁଣମାନ, ଯେଉଁମାନେ ସର୍ବଜନ ସୁଖାୟ ସର୍ବଜନ ହିତାୟରେ ଥାନ୍ତି, ସେମାନେ ହୁଅନ୍ତି ବ୍ରାହ୍ମଣ। ତେଣୁ ଶୂଦ୍ର ବି ବ୍ରାହ୍ମଣ ହେଇପାରିବ। ଏବଂ ଯେଉଁ ବ୍ରାହ୍ମଣଟିର ଚରିତ୍ର ଅତି ଖରାପ, ସେ ସେଠି ବି ଶୂଦ୍ର ହେଇଯିବ। ତେଣୁ ଏଇ ଯେଉଁ ବ୍ରାହ୍ମଣ, ସେମିତି କ୍ଷତ୍ରିୟ ଏବଂ ବୈଶ୍ୟ ବି ସେମିତି ସ୍ଥାନ ବିଶେଷରେ ନିଜର ବର୍ଣ୍ଣକୁ ବଦଳାଇ ପାରନ୍ତି। ଏବେ ଜଣେ ବୈଶ୍ୟ ଯଦି ସେ ଭଲ ଯୁଦ୍ଧ କୌଶଳ ଶିଖି ଯୁଦ୍ଧ କରିପାରୁଛି, ସେ ବି କ୍ଷତ୍ରିୟ ହେବ। ବା ଜଣେ କ୍ଷତ୍ରିୟ, ସେ କ୍ଷତ୍ରିୟ ହେଇ ମଧ୍ୟ ଯଦି ଜଣେ ଭଲ ବେପାର ବଣିଜରେ ମନ ଦେଇଛି, ସେ ବି ହେଇଯିବ ଭଲ ବୈଶ୍ୟ। ସେମିତି ଏମାନେ ବି ନିଜ ଗୁଣ ଛାଡ଼ି ଅନ୍ୟ ଗୁଣ ଯଦି ଗ୍ରହଣ କରିବେ, ଅନ୍ୟ ସବୁ ନିର୍ଗୁଣ ନେବେ, ଏମାନେ ବି ଶୂଦ୍ର ହେଇପାରିବେ, ଶୂଦ୍ର ହେଇଯିବେ। ଏବଂ ଜଣେ ଶୂଦ୍ର ବି ଯଦି ଏମାନଙ୍କ ଗୁଣ ନେବ, ସେ ବି ବୈଶ୍ୟ ହେଇପାରିବ, ସେ ବି କ୍ଷତ୍ରିୟ ହେଇପାରିବ, ସେ ବି ଚରିତ୍ରବାନ ହେଇ ବ୍ରାହ୍ମଣ ହେଇପାରିବ। ତେଣୁ ମନେ ରଖ କୌନ୍ତେୟ, ତେଣୁ ଜାତି ଜାତି ଯେଉଁ ଭେଦ ସଂସାରରେ ଘଟୁଛି, ଏହା ସତ୍ୟ ନୁହେଁ। ନିଜର କାମ ନେଇ ଏ ଜାତି। ତେଣୁ ଏଇ ଯେଉଁ ମନରେ, ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଅଛି, ଯେଉଁ ଟିକେ ସନ୍ଦେହ ଅଛି, ସେ ସନ୍ଦେହ ଦୂର କରିବା ପାଇଁ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଇଛନ୍ତି ଯେ ଅର୍ଜୁନ, ତମେ ଜ୍ଞାନୀ ହୁଅ, ଜ୍ଞାନକୁ ବୁଝ। ଏ ଯେଉଁ ବର୍ଣ୍ଣ କ'ଣ, ଏହାର ତତ୍ତ୍ୱ ବୁଝି କାମ କର। ଏ ଥିଲା ଗୀତାର ମର୍ମ। ଏ ଯେଉଁ ବିଭିନ୍ନ ବର୍ଣ୍ଣର ମର୍ମ, ଚାରି ବର୍ଣ୍ଣର ମର୍ମ, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କର ଅସଲ ବିଭିନ୍ନତା କେମିତି ରହିଛି। ଜଣେ ଶୂଦ୍ର ବି ଜଣେ ବିଶିଷ୍ଟ ବ୍ରାହ୍ମଣ ହେଇପାରିବ, ଏବଂ ଜଣେ ବିଶିଷ୍ଟ ବ୍ରାହ୍ମଣ ବି ଯଦି ଖରାପ କାମ କରିବ, ସେ ଶୂଦ୍ର ହେଇଯିବ। ଜାତି ନାହିଁ କିଛି, ନିଜ କାର୍ଯ୍ୟ ସେମାନଙ୍କୁ ଉଚ୍ଚ ଏବଂ ନିଚ୍ଚରେ ପରିଣତ କରିଥାଏ। ଖରାପ କାମ କଲେ ଶୂଦ୍ର, ଭଲ କାମ କଲେ ବ୍ରାହ୍ମଣ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ